Hello, hi friends, welcome to my mini vlog. ମାମାଙ୍କର ଜନ୍ମଦିନ ଥିଲା, କିନ୍ତୁ ତାଙ୍କ ଜନ୍ମଦିନରେ ସେ ନିଜେ ପିଠା ବନେଇଲେ। ଆଉ ପୁରୀ ଛାଣିବା ଦାୟିତ୍ୱ ଥିଲା ମୋର ଆଉ ପୁରୀ ବେଲିବା ଦାୟିତ୍ୱ ଥିଲା ଲୁସିଙ୍କର। ତାପରେ ଆମର ଆଇଟମ୍ ପୁରୀ ସାଙ୍ଗକୁ ବନେଇଥିଲି ଡାଲମା, କାରଣ ଗୁରୁବାର ଥିଲା। ତ ଡାଲମାଟାକୁ ପୁରା ବଢ଼ିଆ ସେ ନଡ଼ିଆ ଫଡ଼ିଆ ପକେଇକି ପୁରା ରେଡ଼ି କରିକି ବନେଇଦେଲି। ତ ମୁଁ ରୋଷେଇବାସ କମ୍ପ୍ଲିଟ୍ କରିବା ଭିତରେ ମାମା ଆମର ରେଡ଼ି ହେଇଗଲେ। ତ ମାମାଙ୍କ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ପାଟ ଶାଢ଼ୀ ପିନ୍ଧିକି ପୁରା ମହାରାଣୀ ଭଳିଆ ଆମର ବସିଛନ୍ତି। ତାପରେ ହେଲା ଆମର ପୋଡ଼ଟାକୁ ପୋଡ଼ା ହେଇଥିଲା, ତ ପୋଡ଼ଟାକୁ ରେଡ଼ି କରିକି ନେଇ ଆସିଲି, କାରଣ ବର୍ଥଡେରେ ଯେହେତୁ ମାମା କହିଲେ ମୁଁ କେକ୍ ଖାଇବିନି, ତ ତାଙ୍କ ପାଇଁ ପୋଡ଼ ଆସିଥିଲା। ତ ପୋଡ଼ ବି କାଟିବାଟା ବଢ଼ିଆ, କେକ୍ ଖାଇବା ଠାରୁ ପୋଡ଼ ଖାଇବାଟା ବେଟର୍। ତ ପୋଡ଼ ନେଇକି ତାଙ୍କ ଆଗରେ ଥୋଇଦେଲା ପରେ ତାଙ୍କ ମନଟା ଆଉ ଟିକେ ଖୁସି ହେଇଗଲା। ଯାହା ହେଲେ ବି ସମସ୍ତଙ୍କର ଖୁସିର ଧ୍ୟାନ ରଖିବାକୁ ପଡ଼େ ନା। ତାପରେ ବର୍ଥଡେର କେକ୍ ମଧ୍ୟ କଟା ହେଇଗଲା। ସମସ୍ତେ ଟିକେ ଟିକେ ଖାଇନେଲୁ। ତ ଆଗ ତ ପୁଅକୁ ଦେଲେ, କାରଣ ସେ ପୁଅ ଆମର ମେନ୍ ଲୋକଟା, ତାଙ୍କୁ ନଦେଲେ ନ ଚଳେ। ତାପରେ ମୋତେ ଦେଲେ। ଆଉ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ।